ଅଳିଆ ଗଦାରେ ବସ୍ତା ବସ୍ତା ମାଣ୍ଡିଆ, ହିତାଧିକାରୀଙ୍କୁ ଦେବା ବଦଳରେ ଖତ ଖାଉଛି ମାଣ୍ଡିଆ। ପୂର୍ବ ବିଜେଡି ସରକାରର ମିଲେଟ୍ ମିଶନ ଲୋକଦେଖାଣିଆ, ମୋଦି ସରକାର ମିଲେଟ୍କୁ ଦେଉଥିଲେ ପ୍ରୋତ୍ସାହନ। ଭାରତ କା ମିଲେଟ୍ ମିଶନ ଶ୍ରୀ ଅନ୍ନ କେ ଲିଏ ଶୁରୁ ହୁଆ ଏ ଅଭିଯାନ ଦେଶ କେ 2.5 କରୋଡ଼ କିସାନୋଁ କେ ଲିଏ ବରଦାନ ସାବିତ ହୋନେ ଜା ରହା ହୈ। ନବୀନ ସରକାର ଦେଇଥିଲେ ଧୋକା, ରାସ୍ତା କଡ଼ରେ ଖତ ଖାଉଛି ମାଣ୍ଡିଆ, ବସ୍ତା ବସ୍ତା ମାଣ୍ଡିଆ, ବସ୍ତା ଖୋଲା କରି କେହି ଫିଙ୍ଗି ଦେଇ ଯାଇଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ମାଲପଡ଼ା ମେଟକାନି ମନ୍ଦିର ସାମ୍ନାର, ନାଳ କଡ଼ରେ ଫୋପାଡ଼ି ଦିଆଯାଇଛି ମାଣ୍ଡିଆ, ହିତାଧିକାରୀଙ୍କୁ ବଣ୍ଟା ହେବା ବଦଳରେ ନଷ୍ଟ ହୋଇପଡ଼ିଛି ମାଣ୍ଡିଆ। ପୂର୍ବ ବିଜେଡି ସରକାର ରାଜ୍ୟ ବାହାରୁ ମାଣ୍ଡିଆ ଆଣି କରିଥିଲେ ମିଲେଟ୍ ମିଶନ, ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ମୋଦି ସରକାର ମିଲେଟ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ପୂର୍ବ ବିଜେଡି ସରକାର ଦେଇଥିଲେ ଧୋକା। हमारे जो मिलेट्स हैं, हमारा मोटा अनाज जो कहते हैं, मोटे अनाज की बात जो करते हैं, आमतौर पर हमारे यहां गांवों में हर घर में खाया जाता है, ये मिलेट्स की भोजन में बहुत बड़ी भूमिका हो सकती है। राज्य बाहर मांडियाणी बाहबा ने उतले निर्वाचन पार पे पूर्व बीजेडी सरकार मिलेट मिशन नारे योजना करथले, हेले हिताधिकारीको बांटीबा बदलरे ଗୋଦାମରେ ସଢୁଥିଲା ମାଣ୍ଡିଆ। ମାଣ୍ଡିଆକୁ ନେଇ ମିଛ ପ୍ରଚାର କରୁଥିଲେ ପୂର୍ବ ବିଜେଡି ସରକାର। ମାଣ୍ଡିଆକୁ ପ୍ରୋତ୍ସାହନ ପାଇଁ ଫସଲ ଅମଳ ବଜାର ବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ମାଣ୍ଡିଆ ଯେନ୍ ଫିକା ଯାଇଛେ ମେଟାକେନି SHG ଦ୍ୱାରା, ଏଇଟା ଜାଣି ଶୁଣିକିରି ଫିକା ଯାଇଛି। ସେମାନେ ହିତାଧିକାରୀମାନଙ୍କୁ ବଣ୍ଟନ ନାଇଁ କରିକିରି ସେଟାକେ ରଖିଛନ୍, ଆଉ ଜବରଦସ୍ତି ତାକେ ଫିକିଛନ୍। ସେଟା ଖରାପ ଥିଲା, ସେମାନେ ଆଣିକିରି ରିଟର୍ନ କରିଥିତେ ବା ସାଧାର ସାମ୍ପୁଲ ଆଣିଥିତେ। ସାମ୍ପୁଲ ଆଣିକରି ଏମାନେ ଦେଖିଥିତେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜଣେ କ୍ୱାଲିଟି ଆନାଲାଇଷ୍ଟ ସେ ରହୁଛନ୍, ତ ତାଙ୍କର ଦ୍ୱାରା ଟେଷ୍ଟ କରାଯାଇଥିତା, ସେ ସଂକରେ ଅଭିଯୋଗ ହେଇଥିତା। ବାହାରକେ ଫିକିଦେଲେ ଯେତେବେଳେ ତ ସାମ୍ନାକେ ଆସିଛେ, ଘର ସାମ୍ନାରେ ଫିକିଲେ ତ ବାଧ୍ୟ ଲୋକ ଦେଖିବେ କି ଆମେ ଅଫିସରକେ ଜଣାବାର କଥା, ଆମର ଭୁଲ ସେନେ ହେଇଯାଇଛେ ଯେ କହିଯାଇଛେ ଆପଣ ଆମେ ଆସୁନ ଦେଖୁନ ଟିକେ ବୋଲି କହିବାର କଥା। ଆମର ତ ଭୁଲ ହେଇଛେ ନା, ଯେହେତୁ ଫିଙ୍ଗି ଦେଇଛୁ ଆମେ ଯେତିକି ବି ତା ମାନେ ଇଏ ନୁକସାନ ହେଇଛେ ଆମେ ରିକଭରି ଭରିଦେମୁ। ମାଣ୍ଡିଆ ଫିଙ୍ଗିବା ଘଟଣାର ତଦନ୍ତ କରୁଛି ଯୋଗାଣ ବିଭାଗ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ପୌର ପରିଷଦ କର୍ମଚାରୀ ମାଣ୍ଡିଆକୁ ଉଠାଇ ନେଇଛନ୍ତି। ଯୋଗାଣ ବିଭାଗ କହିଛି ଖରାପ ହୋଇଥିଲା ମାଣ୍ଡିଆ, ଲିଖିତ ଜଣାଇ ଫିଙ୍ଗିବାର ଥିଲା, ନ ଜଣାଇ ଫିଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫିଙ୍ଗିବାଟା ଆମ ନଲେଜରେ ନଥିଲା, ଯେଉଁଟାକି ଆପଣମାନଙ୍କର ମାନେ ରିପୋର୍ଟିଂ ନ୍ୟୁଜ୍ ଦେଖିଲା ପରେ ହିଁ ଆମେ କାଲି ଫିଲ୍ଡରେ ଯାଇକି ଦେଖିଲେ ଯେ କିଛି ବସ୍ତା ସେ ଫିକିଛି, ଯେଉଁଟାକି ନଷ୍ଟ ହୋଇଯାଇଥିଲା ବର୍ଷା ପାଣିରେ। ସପ୍ଲାଇ ଇନ୍ସପେକ୍ଟରକୁ ସେ ଜମା ଖବର ଦେଇନି, ଆଉ ରହିଲା ସପ୍ଲାଇ ଇନ୍ସପେକ୍ଟରକୁ ଆମେ କହିଛୁ ଯେ ପ୍ରତି ଯେବେ ଯେଉଁ ଏଇ ଇନ୍ସିଡେଣ୍ଟ ପରଠୁ ତାକୁ କୁହାଯାଇଛି ସେ ଯାଇକି ଯେଉଁ ସେଣ୍ଟରମାନଙ୍କର ମାଣ୍ଡିଆ ବଳିଛି ସେ ତାକୁ ଚେକ୍ କରିକି ଆଜି ସୁଦ୍ଧା ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ଆମେ ଯାହା ଆକ୍ସନ୍ ନେବୁ। ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ, ହେଲେ ହିତାଧିକାରୀ ପାଉନାହାନ୍ତି ମାଣ୍ଡିଆ। ଅନ୍ୟପଟରେ ରାସ୍ତା କଡ଼ରେ ଅଳିଆ ଗଦାରେ ଫିଙ୍କା ଯାଇଛି ଶହ ଶହ ମାଣ୍ଡିଆ ବସ୍ତା। ଏହି ଘଟଣାରେ ଏବେ ଯୋଗାଣ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ଶୋ କଜ୍ ନୋଟିସ୍ ମଧ୍ୟ ଜାରି କରିଛି। ତେବେ ଦେଖାଯାଉ ଯୋଗାଣ ବିଭାଗ ମାଣ୍ଡିଆ ଫିଙ୍କିବା ଘଟଣାରେ କ'ଣ ନେଉଛି ଆକ୍ସନ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।